ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ ଏବଂ ଭାରତୀୟ ମଜଦୁର ସଂଘରେ ଥିବା ମହିଳା ବିଭାଗର ମୁଁ ପ୍ରମୁଖ ତଥା କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟିର ମୁଁ ସଦସ୍ୟା। ନମସ୍କାର ଦର୍ଶକ, ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ନେଇ। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆଜି ଅକ୍ଟୋବର 2 ତାରିଖ। ତେବେ ଆଜି all Odisha anganwadi ladies worker association କିମ୍ବା ଭାରତୀୟ ମଜଦୁର ସଂଘ ତରଫରୁ ହେବାକୁ ଯାଉଅଛି ସଂଘ ସମ୍ମିଳନୀ। ତେବେ ଆଜି ହେଉଛି ଏହି ସଂଘ ସମ୍ମିଳନୀ। ତେବେ ଏହି ସମ୍ମିଳନୀରେ କମିଟି ବଦଳିବା ସହ ନୂଆ ମେମ୍ବର ଭର୍ତ୍ତି ହେବେ। ତାହା ସହିତ ପରସ୍ପର ନିଜର ଅସୁବିଧା ଏବଂ କେମିତି ସଂଘ ସହିତ ଦିଦିମାନେ ଚାଲିବେ, ସଂଘକୁ ନେଇ ମଜବୁତ ରଖିବେ ଏବଂ ଆଗାମୀ ରଣନୀତି କିପରି ହେବ, ଆଜି ଏସବୁ ଆଲୋଚନା ହେବ। ତେବେ ଆଜି ହେଉଛି ଆପଣମାନଙ୍କର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘର ବର୍ତ୍ତମାନ ଗୋଟେ ସମ୍ମିଳନୀ ଚାଲିଅଛି। ତେବେ ଏହି ସମ୍ମିଳନୀରେ ଭୋଜିଭାତର ଆୟୋଜନ ହେବା ସହିତ ଏ ସମ୍ମିଳନୀଟି ହେଉଛି ପାତ୍ରପୁର ବ୍ଲକରେ ଅନୁଷ୍ଠିତ ହେଉଛି। ତେବେ ଆସନ୍ତୁ, ଆପଣମାନଙ୍କର ଲିଡର ଭଉଣୀ ଜଣକ କ'ଣ କହୁଛନ୍ତି ଭିଡ଼ିଓ ମାଧ୍ୟମରେ ଦେଖିନେବା। ପିଲାମାନଙ୍କ ଭିତରେ କୌଣସି ଅସୁବିଧା ରହିଯାଇଥାଏ, ସେଗୁଡ଼ା ସେମାନେ ପରିପ୍ରକାଶ କରନ୍ତି। ସମସ୍ତଙ୍କୁ କହିବାକୁ ସୁଯୋଗ ଦିଆଯାଏ, ସମସ୍ତଙ୍କ ଦୁଃଖ ସୁଖକୁ ଶୁଣାଯାଏ ଏବଂ ଆମର ସମ୍ମିଳନୀରେ ଆମେ ଗୋଟେ ଭୋଜି ଭାତ କରିକି ଖାଉ। ସମ୍ମିଳନୀ ପ୍ରତିବର୍ଷ ହବ। ଆମର କମିଟି ଚେଞ୍ଜ ହୁଏ। କମିଟିରେ ଯୋଉମାନେ ଥାଆନ୍ତି ପୁନର୍ବାର ସେମାନେ ରହିପାରନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ଆମେ ଗୋଟେ ବର୍ଷ ଥରେ ଆମର ଯେମିତି ଆନାଲିସିସ୍ କରାଯାଏ, ବର୍ଷ ଭିତରେ ଆମେ କଣ ଠିକ କରୁଛୁ, କଣ ଭୁଲ କରୁଛୁ, ଆଉ କଣ କରିଥିଲେ ଭଲ ହେଇଥାନ୍ତା, ଏ ବିଷୟରେ ଆମର ପୁରା ଆନାଲିସିସ୍ ହୁଏ। ସେଥିପାଇଁ ଆମର କର୍ମୀ ସମ୍ମିଳନୀ ପ୍ରତି ବର୍ଷକୁ ଥରେ ହୁଏ। ଆଜି ପାତ୍ରପୁର ବ୍ଲକରେ all Odisha anganwadi ladies workers ଆସୋସିଏସନର ସମ୍ମିଳନୀ ହେଇଛି। ତେବେ ଦର୍ଶକ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।